ସମଗ୍ର ଦେଶରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ ଯାତ୍ରା ଶେଷ ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ପିସିସି ସଭାପତିଙ୍କ ନେତୃତ୍ୱରେ ଅକ୍ଟୋବର 30 ତାରିଖରୁ ଆରମ୍ଭ ହୋଇଥିବା ଏହି ଭାରତ ଯୋଡ଼ ଓଡ଼ିଶା ପରିବର୍ତ୍ତନ ଯାତ୍ରା ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ ଦେଇ ଭୁବନେଶ୍ୱରରେ ଶେଷରେ ସମାପନ ହୋଇଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ ଯାତ୍ରାରୁ ପ୍ରଭାବିତ ଓ ଅନୁପ୍ରାଣିତ ହୋଇ ପିସିସି ସଭାପତି ଶ୍ରୀ ଶରଦ ପଟ୍ଟନାୟକ ଭାରତ ଯୋଡ଼ ଯାତ୍ରା ଓଡ଼ିଶା ଆରମ୍ଭ କରିଥିଲେ। ଏହି ପଦଯାତ୍ରା ମାଧ୍ୟମରେ ଏକତା, ଭାଇଚାରା ଓ ସଦ୍ଭାବନାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା ସହିତ ଶ୍ରୀ ଶରଦ ପଟ୍ଟନାୟକ ସିଧାସଳଖ ଓଡ଼ିଶାର ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଦୁଃଖ, ଅସୁବିଧା ଓ ସମସ୍ୟା ବିଷୟରେ ଶୁଣିଥିଲେ। ଆଗାମୀ ଦିନରେ କଂଗ୍ରେସ ଜନତାଙ୍କ ଅସୁବିଧା ଓ ସମସ୍ୟାକୁ ନେଇ ଦୃଢ଼ତାର ସହିତ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ପିସିସି ସଭାପତି ଶ୍ରୀ ଶରଦ ପଟ୍ଟନାୟକ କହିଛନ୍ତି। ଏହି ପଦଯାତ୍ରା